ବାଲେଶ୍ୱରରେ ଅନୁଷ୍ଠିତ ହେଲା ଉତ୍କଳ ମହିଳା ସମିତିର ଷଷ୍ଠ ଜିଲ୍ଲା ସମ୍ମିଳନୀ। ଉତ୍କଳ ମହିଳା ସମିତିର ଷଷ୍ଠ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସମିତିର ରାଜ୍ୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟା ବନଲତା ଜେନା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ରାଜ୍ୟ ସଭାନେତ୍ରୀ ପ୍ରଭାବତୀ ଦାସ, ଜିଲ୍ଲା ସଭାନେତ୍ରୀ ବନ୍ଦନା ବିଶ୍ୱାସ, ସମ୍ପାଦିକା ଅରୁଣା ବାରିକ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସହସମ୍ପାଦକ ଭାଗବତ ପ୍ରତିହାରୀ, ଶ୍ରମିକ ନେତା ଗୌରାଙ୍ଗ ଚରଣ ପାଣିଗ୍ରାହୀ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କୁ ତୀବ୍ର ଭର୍ସନା କରିବା ସହିତ ମହିଳାମାନଙ୍କ ସମସ୍ୟା ନେଇ ଆଗାମୀ ଦିନର ତୀବ୍ର ଆନ୍ଦୋଳନରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଜି ଭାରତବର୍ଷର ଓଡ଼ିଶାର ଯେଉଁ ରାଜନୈତିକ ପାଣିପାଗ ପରିସ୍ଥିତି ସେଥିରେ ମୁଁ ଯିବିନି, ଅଛନ୍ତି ଆମର ନେତାମାନେ ସେଥିରେ ବକ୍ତବ୍ୟ ରଖିବେ। ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି ଆଜି ମହିଳାମାନେ ନିରାପଦ ନୁହନ୍ତି। କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ଯେଉଁ ଶାସକ ଗୋଷ୍ଠୀ ଶାସନ କରୁଛନ୍ତି ସେମାନେ ମହିଳାମାନଙ୍କୁ ନିରାପତ୍ତା ଦେଇନାହାନ୍ତି, ଦେଇପାରିବେ ନାହିଁ। କେନ୍ଦ୍ର ନରେନ୍ଦ୍ର ମୋଦିଙ୍କର ଏଇ ଆଗାମୀ କେଇଟି ମାସ ପରେ ଦଶ ବର୍ଷ ପୁରିବ ଏବଂ ରାଜ୍ୟର ପଚିଶ ବର୍ଷ କୃଷି ପାଳନ କରିବାକୁ ଯିବା ବେଳେ ରାଜ୍ୟର ବିଜେଡି ସରକାର ଏହି ସମୟରେ ମହିଳାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ସେହି ପରିସ୍ଥିତିରେ ଜାତୀୟ ମହିଳା ଫେଡେରେସନ ଯାହା ସହିତ ସହବନ୍ଧିତ ଆମ ରାଜ୍ୟର ଉତ୍କଳ ମହିଳା ସମିତି, ଆଜି ଆମେ ଯେଉଁ ଜିଲ୍ଲା ସମ୍ମିଳନୀ କରୁଛନ୍ତି ଉତ୍କଳ ମହିଳା ସମିତିର ଜିଲ୍ଲା ଭାବରେ ଉଦ୍ବେଗ ପ୍ରକାଶ କରିଛି। ତେଣୁ ଏହି ପରିସ୍ଥିତିରେ ଆମେ ଜିଲ୍ଲା ରାଜ୍ୟ ଏବଂ ସର୍ବଭାରତୀୟ ସମ୍ମିଳନୀ ଶେଷ କରିବାକୁ ଯାଉଛୁ। ଆଗାମୀ ପଚିଶ ଛବିଶରେ ପାରାଦୀପରେ ରାଜ୍ୟ ସମ୍ମିଳନୀ ଏବଂ ସେପ୍ଟେମ୍ବର ମାସରେ ସର୍ବଭାରତୀୟ ସମ୍ମିଳନୀ। ଦଳ ସ୍ତରରୁ ଆମେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଏସବୁ କରି ତାକୁ ହିଁ ପୁଞ୍ଜି କରି ସର୍ବଭାରତୀୟ ସମ୍ମିଳନୀରେ ଆଲୋଚନା ପୂର୍ବକ ଆଗାମୀ ତିନି ବର୍ଷ ପାଇଁ କ'ଣ ହେବ, କିଭଳି ମହିଳା ଆନ୍ଦୋଳନ ଗଢ଼ି ଉଠିବ ଅନ୍ୟାୟ ଅତ୍ୟାଚାର ଶୋଷଣ କଷଣ ବିରୁଦ୍ଧରେ, ସେଇଠି ନିଷ୍ପତ୍ତି ନିଆଯିବ ଏବଂ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଆମମାନଙ୍କର। ଏହି ସମ୍ମିଳନୀରେ ତେର ଜଣିଆ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଗଠିତ ହୋଇଥିବା ବେଳେ ଆଗାମୀ ଦିନରେ ଏହାକୁ ପରିବର୍ଦ୍ଧିତ ସହ ସତର ଜଣ ବିଶିଷ୍ଟ କମିଟି କରାଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ନୂତନ ଜିଲ୍ଲା ସଭାନେତ୍ରୀ ଭାବେ ପୁନର୍ବାର ବନ୍ଦନା ବିଶ୍ୱାସଙ୍କୁ ମନୋନୀତ କରାଯାଇଥିବା ବେଳେ ଅରୁଣା ବାରିକ ସମ୍ପାଦିକା, ବାସନ୍ତୀ ନାୟକ ଉପସଭାନେତ୍ରୀ, ରାଜଲକ୍ଷ୍ମୀ ଜେନା ସହ ସମ୍ପାଦିକା ଏବଂ ସସ୍ମିତା ବେହେରା କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ବିଭିନ୍ନ କଥା ବିଭିନ୍ନ ଇଏ ବିଷୟରେ ଆମେ ଘାଣ୍ଟି ହେଇ ରହୁଥିଲେ, ବି ସମସ୍ୟା ଭିତରେ ପୀଡ଼ିତ ହେଉଥିଲେ, ସମସ୍ୟାରେ ଘାଣ୍ଟି ହେଇଯାଉଥିଲେ, ବି ଆମେ ଜାଣିପାରୁନଥାଉ ଯେ ଆମର କ'ଣ ହେଉଛି ନ ହେଉଛି। ଆମେ ତ ଚାଲୁଛୁ ସଂଗ୍ରାମ ଭିତରେ, ଝୁଞ୍ଚି ପଡ଼ୁଛୁ, ରକ୍ତାକ୍ତ ହେଉଛୁ, କିନ୍ତୁ ତାକୁ ଦେହରେ ମାରିକି ଚାଲୁଛୁ। ମୋ କହିବା କଥା ଆଜି ଯୋଉ ସମସ୍ୟା ହେଉଛି ସେ ସମସ୍ୟାରେ ନାରୀମାନେ ହିଁ ପୀଡ଼ିତ ହେଉଛନ୍ତି। ଆଉ ତମେ ଯଦି କୌଣସି କିଛି ଜାଣିବ ନାହିଁ, ମିଟିଂ ଆଟେଣ୍ଡ କରିବ ନାହିଁ, କୋଉଠି ମହିଳାମାନେ କ'ଣ କରୁଛନ୍ତି କିମ୍ବା ଯେକୌଣସି ମିଟିଂ ହଉ, ତମେମାନେ ଯଦି ଯିବ ନାହିଁ, ଜାଣିବ ନାହିଁ, ଆଇନ କାନୁନ କିଛି ଜାଣିପାରିବ ନାହିଁ। ଜୁଏଲରୀ ବିବେକାନନ୍ଦ ମାର୍ଗ, ଷ୍ଟେଟ ବ୍ୟାଙ୍କ ମେନ୍ ବ୍ରାଞ୍ଚ ସାମ୍ନା, ଚିଡ଼ିଆ ପୋଲ, ବାଲେଶ୍ୱର। ଫୋନ ନମ୍ବର 8249391000।
4192 06782 266027।